ଏବେ ତାପରେ ମୁଁ କ'ଣ କରିବି, ମୁଁ ପୂର୍ବରୁ କାଟିକି ରଖିଥିଲି କିଛି ଧନିଆ ପତ୍ର, ଆଉ ଉପରେ ଏମିତି ଭଲ ଭାବରେ ଦେଇଦେବି। ତାପରେ ମୁଁ କ'ଣ କରିବି, ଦେଖନ୍ତୁ କେତେ ସୁନ୍ଦର ଭାବେ ସିଝିଛି ଆଉ କେତେ ସୁନ୍ଦର ଭାବେ ମଟନଟି ଆମର ସିଝି ଯାଇଛି। ଦେଖନ୍ତୁ। ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ ଆସିଯାଇଛି ଆଉ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଇଁ। ଗ୍ୟାସ୍ କଲେ କ'ଣ, ମୁଁ ଆଜି ନେଇ ଆସିଛି ବାରିପଦା ସ୍ପେଶାଲ। ଦେଖନ୍ତୁ, ମାଟି ହାଣ୍ଡି ଆଉ ମଟନ୍, ଯାହାକୁ ମୁଁ ପ୍ରିପେୟାର କରିବି ଆପଣମାନଙ୍କ ସହିତ। ଦେଖନ୍ତୁ, ମାଟି ହାଣ୍ଡି ମଟନ୍ର ସୁନ୍ଦର ରେସିପିଟିଏ। ଏହା ପାଇଁ ମୁଁ ପୂର୍ବରୁ କିଛି ମସଲା ପ୍ରସ୍ତୁତି କରିକି ରଖିଛି, ଯାହାକି ମୁଁ ଏବେ ମିକ୍ସିରେ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମୁଁ ନେଇଛି ଏଠି 2ଟା ତେଜପତ୍ର, 2ଟା ଶୁଖିଲା ଲଙ୍କା, ଏମିତି ଡାଲିଚିନି, ଆଉ ଆମର କିଛି 1 ଚାମଚ ଜିରା, ଆଉ 2ଟା ଆମର ଇଲାଇଚି, ଆଉ କିଛି ଓ ଗୋଲମରିଚ। ଚାଲନ୍ତୁ ଏବେ ତାକୁ ତାୱାରେ ରୋଷ୍ଟ କରିନେବା। ଏମିତି ମୁଁ ତାୱା ଗୋଟେ ନେଇଯାଇଛି, ନନଷ୍ଟିକ୍ରେ ମୁଁ ନେଇଛି। ଏହାକୁ ମୁଁ କ'ଣ କରିବି, ମସଲା ଗୁଡ଼ିକୁ ପୁରା ସିମ୍ ଆଞ୍ଚରେ ଭଲ ଭାବେ ଭାଜି ନେବି। ଏମିତି ଭଲ ଭାବେ ଭାଜି ନେବେ। ଯେତେ ପର୍ଯ୍ୟନ୍ତ ଆମର ଏମିତି ମସଲାର କଲର୍ ଟିକେ ବ୍ରାଉନ୍ ନ ହେଇଛି, ଏମିତି ଭଲ ଭାବେ ଭାଜି ନେବେ। ଆମେ ମିକ୍ସିରେ ଗ୍ରାଇଣ୍ଡ କରିବା ନା, ଟିକେ ନ ଭାଜିଲେ ଭଲ ଭାବେ ମିକ୍ସ ହେବନି। ମସଲାଟା ଟିକେ କଡ଼କ ହେବା ଦରକାର, ଦେଲେ ଯାଇ ଆପଣମାନଙ୍କର କ'ଣ ହେବ ଯେ ଆମର ମିକ୍ସଚର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇପାରିବ। ଦେଖନ୍ତୁ, ଆମର ମସଲାଟି ହାଲକା ବ୍ରାଉନ୍ କଲର୍ ହେଇଯାଇଛି। ଏବେ ମୁଁ କ'ଣ କରିବି, ଗୋଟେ ପ୍ଲେଟ୍କୁ ଏମିତି କାଢ଼ି ନେବି, ଆଉ କିଛି ସମୟ ପାଇଁ ଆକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ତା ଭିତରେ ମୁଁ କ'ଣ କରିବି, ମୁଁ ଯେ ନନଷ୍ଟିକ୍ ତାୱାରେ ଆକୁ ଭାଜିଥିଲି, ଆକୁ ଏମିତି ରଖିଥିବେ, ଗ୍ୟାସ୍ ବନ୍ଦ କରିବେନି। 4 ସ୍ପୁନ୍ ମୁଁ ସୋରିଷ ତେଲ ନେଇଛି। ତେଲକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ମୁଁ କ'ଣ କରିବି, ପୂର୍ବରୁ ଯେ ଭାଜିକି ରଖିଥିଲି ଏଇ ମସଲାକୁ, ଏବେ ଆମର ମସଲା ପୁରା ଥଣ୍ଡା ବି ହେଇଯାଇଛି। ଆକୁ ମୁଁ କ'ଣ କରିବି, ମିକ୍ସିରେ ଭଲ ଭାବେ ପେଷ୍ଟ କରିନେବି, ପୁରା ପାଉଡ଼ର କରିନେବି। ଦେଖନ୍ତୁ ସାଙ୍ଗମାନେ, ମସଲାଟି ଏବେ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହୋଇଯାଇଛି। ଏବେ ମୁଁ କ'ଣ କରିବି, ଏମିତି ଗୋଟେ ଜାଗାକୁ ଖୋଲି ନେବି। ଦେଖନ୍ତୁ କେତେ ସୁନ୍ଦର ଫାଇନ୍ ପେଷ୍ଟ ହେଇଯାଇଛି। ଏମିତି ହିଁ ଆପଣ ପୁରା ଫାଇନ୍ ପେଷ୍ଟ କରିବେ। ବର୍ତ୍ତମାନ ମୁଁ କ'ଣ କରିବି, ଆମର ଦେଖନ୍ତୁ ତେଲଟା ଭଲ ଭାବରେ ଗରମ ହେଇଯାଇଛି, ଏମିତି ଧୂଆଁ ବି ବାହାରିଲାଣି। ମୁଁ ଏବେ କ'ଣ କରିବି, ଗ୍ୟାସ୍କୁ ବନ୍ଦ କରିଦେବି। ଗ୍ୟାସ୍କୁ ବନ୍ଦ କରିସାରି ଆକୁ ଏମିତି ଥଣ୍ଡା ହେବା ପାଇଁ ଛାଡ଼ିଦେବେ। ଏହା ପୂର୍ବରୁ ମୁଁ କ'ଣ କରିଥିଲି, ଏହାର ମସଲା, ମାଟି ହାଣ୍ଡି ମଟନର ମସଲା, ଗୋଟେ ପୁରା ଏତେ ବଡ଼ ଆମର ରସୁଣ ଆଉ ଛୋଟ ଖଣ୍ଡ ଅଦା। ଦେଖନ୍ତୁ, ମୁଁ ଏତିକି ଛୋଟ ଖଣ୍ଡ ଅଦା ନେଇଥିଲି, ତାକୁ ଭଲ ଭାବରେ କାଟି ନେଇଛି। ଆଉ ଗୋଟାଏ ଆଳୁ ବଡ଼ ସାଇଜ୍ର, ଏତେ ବଡ଼ ସାଇଜ୍ର ଆଳୁ, ଆଉ 3ଟି ପିଆଜକୁ ମୁଁ ଏମିତି କାଟି ନେଇଛି। ବର୍ତ୍ତମାନ ମୁଁ କ'ଣ କରିବି, ମସଲାକୁ ଭଲ ଭାବେ ପେଷ୍ଟ କରିନେବି। ତା ସହିତ କିଛି ଏମିତି କାଟିକି ଯେ ରଖିଛି, ଅଳ୍ପ ଅଳ୍ପ ମାତ୍ରାରେ ପିଆଜ ମୁଁ ନେଇଯାଇଛି, ଆକୁ ମିକ୍ସିରେ ଭଲ ଭାବେ ମିକ୍ସ କରିନେବି। ଅଦା ରସୁଣ ସହିତ ପିଆଜକୁ ଭଲ ଭାବରେ ମିକ୍ସ କରିନେବି। ଆକୁ ଭଲ ଭାବରେ ଫାଇନ୍ ପେଷ୍ଟ କରିନେବେ। ଦେଖନ୍ତୁ, ମସଲାଟି ଭଲ ଭାବେ ଆମର ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଏବେ ମୁଁ କ'ଣ କରିବି? ଭଲ ଭାବରେ ଆକୁ ଖୋଲି ନେବି ଗୋଟେ ଜାଗାକୁ। ସବୁ ଏମିତି ଖୋଲି ନେଲି ଭଲ ଭାବରେ। ବର୍ତ୍ତମାନ ମୁଁ କ'ଣ କରିବି? ଦେଖନ୍ତୁ, ଆମର ମାଟି ହାଣ୍ଡିକୁ ଭଲ ଭାବରେ ଗ୍ୟାସ୍ରେ ମୁଁ ଗରମ କରିନେବି। ଟିକେ ମିଡ଼ିୟମ୍ ଆଞ୍ଚ ଦେଇଦେବେ। ମୁଁ ଏମିତି ମିଡ଼ିୟମ୍ ଆଞ୍ଚରେ ରଖିଛି। ଏବେ ମୁଁ କ'ଣ କରିବି? ଟିକେ ଗରମ ହେବା ପାଇଁ ତାକୁ କିଛି ସମୟ ଛାଡ଼ିଦେବି। 2ରୁ 3 ମିନିଟ୍ ଲାଗିବ ଗରମ ହେବା ପାଇଁ। ଦେଖନ୍ତୁ, ଆମର ମାଟି ହାଣ୍ଡିଟି ଭଲ ଭାବେ ଗରମ ହେଇ ଆସିଲାଣି। ଏବେ ମୁଁ କ'ଣ କରିବି? 2 ସ୍ପୁନ୍ ଆମର ସୋରିଷ ତେଲ ଏମିତି ଭଲ ଭାବରେ ଏପଟ ସେପଟ କରି ଦେଇଦେବେ। ଏମିତି ଦେଲେ କ'ଣ ହେବ? ମାଟି ହାଣ୍ଡିରେ ମଟନଟି ଲାଗିବ ନାହିଁ। ଗ୍ୟାସ୍ର ଫ୍ଲେମ୍କୁ ଏମିତି ପୁରା ସିମ୍ ରଖିବେ, ବେଶୀ ବଢ଼େଇବେ ନାହିଁ। ଦେଖନ୍ତୁ, ଆମର ମାଟି ହାଣ୍ଡିଟିଏ ଭଲ ଭାବରେ ଗରମ ହେଇ ଆସିଲାଣି। ତା ଭିତରେ ମୁଁ କ'ଣ କରିବି? ମଟନକୁ ଭଲ ଭାବରେ ମସଲା ଦେଇ ତାକୁ ଗୋଳେଇ ନେବି। ମୁଁ ଆଗରୁ ମଟନକୁ ଭଲ ଭାବରେ ଧୋଇ ନେଇଥିଲି। ଧୋଇ ନେଇ ସାରି ମୁଁ ଏବେ କ'ଣ କରିବି? ଆମର ଯେଉଁ ନେଇଥିଲି ଆମର ଅଦା ରସୁଣ ଆଉ ପିଆଜର ପେଷ୍ଟକୁ ଆଉ ଉପରେ ଦେଇଦେବି। ଆଉ କାଟିକି ଯେଉଁ ରଖିଥିବା ପିଆଜକୁ ଆଉ ଉପରେ ଏମିତି ଦେଇଦେବି ଭଲ ଭାବରେ। ଯେହେତୁ ମୁଁ ଭଲ ଭାବରେ ଆକୁ ମସଲା ଦେଇ ଗୋଳେଇବି, ବର୍ତ୍ତମାନ ମୁଁ ଏହାକୁ କ'ଣ କରିବି? ବେଲାକୁ ଭଲ ଭାବରେ କାଢ଼ି ନେବି। ବେଲାକୁ କାଢ଼ି ସାରିଲା ପରେ ଏଇଟା ଗୁଣ୍ଡ ମସଲା, ଧନିଆ ଗୁଣ୍ଡ, ଆମର ଧନିଆ ଗୁଣ୍ଡ, ଏଟା ଜିରା ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଆମର ଗୋଲମରିଚ ଗୁଣ୍ଡ, ଆମର ଗୁଣ୍ଡ ଲଙ୍କା, ଏଟା ହେଉଛି ଆମର ଚିକେନ୍ ମସଲା, ଆଉ ଏଟା ଘର ଗୁଣ୍ଡ ଲଙ୍କା ଏବଂ ଏଇଟା ହେଉଛି ମଟନ୍ ମସଲା। ଯେହେତୁ ମୋର ଆମର ମଟନ୍ର ପରିମାଣ କମ୍ ଅଛି, ତେଣୁ ମୁଁ ସବୁ ଏଇସବୁ ଗୁଣ୍ଡ ମସଲାକୁ ହାଫ୍ ହାଫ୍ ସ୍ପୁନ୍ ନେଇଛି। କେବଳ ଧନିଆ ଗୁଣ୍ଡକୁ ଗୋଟେ ସ୍ପୁନ୍ ମୁଁ ରଖିଛି। ଚାଲନ୍ତୁ, ମୁଁ ଏବେ ଢାଳି ନେବି। ଏମିତି ଦେଖନ୍ତୁ, ଢାଳି ନେଲି। ଆଉ ଢାଳି ସାରିଲା ପରେ ମୁଁ ଯେ ଗ୍ରାଇଣ୍ଡିଙ୍ଗ କରିଥିଲି ପୂର୍ବରୁ, ଗ୍ରାଇଣ୍ଡିଙ୍ଗ କରିଥିଲି ଗରମ ମସଲା, ଆଉ ଉପରେ ଏମିତି ସବୁ ଦେଇଦେବେ। ଦେଇସାରି ଏବଂ ପୂର୍ବରୁ ଯେ ମୁଁ ପ୍ୟାନ୍ରେ ସୋରିଷ ତେଲକୁ ଗରମ କରି ରଖିଥିଲି, ପୁରା ଥଣ୍ଡା ହେଇଯାଇଛି। ଏବେ ମୁଁ କ'ଣ କରିବି? ମଟନରେ ଭଲ ଭାବରେ ଢାଳିଦେବି। ଢାଳି ସାରିଲା ପରେ ଆକୁ ଏମିତି ଭଲ ଭାବରେ ଗୋଳେଇ ନେବେ। ଏମିତି ଭଲ ଭାବରେ ମୁଁ ଗୋଳେଇ ନେଲି। ଆଉ ମୁଁ ଏଥିରେ କିଛି କାଶ୍ମୀରୀ ଲଙ୍କା ଗୁଣ୍ଡ ଆ ସହିତ ଏଡ଼୍ କରିନେବି। କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଲେ ତାର କଲର୍ଟା ଭଲ ଆସିବ। ମୁଁ ଏବେ 3 ଚାମଚ ଏମିତି ଲୁଣକୁ ନେଇଯାଉଛି। ମୋର କ୍ୱାଣ୍ଟିଟି ଅନୁସାରେ, ମୋର ଯେହେତୁ ଅଳ୍ପ କ୍ୱାଣ୍ଟିଟି, ସେଥିପାଇଁ 3 ଚାମଚ ନେବି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇ ପାରିବେ। ବର୍ତ୍ତମାନ ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବେ ଗୋଳେଇ ନେଉଛି। ଆଉ ଗୋଳେଇ ନେଇ ସାରି କିଛି ସମୟ 20 ମିନିଟ୍ ଆକୁ ମ୍ୟାରିନେଟ୍ କରିବା ପାଇଁ ଭଲ ଭାବରେ ଘୋଡ଼େଇ ଦେଇ ଛାଡ଼ି ଦେଉଛି। ଦେଖନ୍ତୁ, ମୁଁ ଏମିତି ଘୋଡ଼େଇ ନେଲି। ବର୍ତ୍ତମାନ ମୁଁ ଏମିତି ଦେଖନ୍ତୁ ତାଟିଆରେ ଅଧ ବାଉଲ୍ ମୁଁ ଅଟା ନେଇଯାଇଛି। ତାକୁ ମୁଁ କ'ଣ କରିବି, ଭଲ ଭାବରେ ଟିକେ ଟାଇଟ୍ do ବନେଇଦେବି। ୟାକୁ କାହିଁକି ବନେଇବାର କାରଣ ଅଛି କି, ଏଇ ଯେ ମୁଁ ଯେତେବେଳେ ମାଟି ହାଣ୍ଡିକୁ ଏମିତି ଘୋଡ଼େଇବି, ତା ଚାରିପାଖରେ ଏମିତି ଅଟାକୁ ଭଲ ଭାବରେ ଦେବି। ଅଟାକୁ ଦେଲେ କ'ଣ ହେବ ନା, ଆମର ମାଟି ହାଣ୍ଡିର ମଟନଟି ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଆମର ମାଟି ହାଣ୍ଡିଟି ଗରମ ହେଇଯାଇଛି। ମୁଁ ଗ୍ୟାସ୍ର ଆଞ୍ଚକୁ ଏମିତି ସିମ୍ ରଖିଛି। ତା ଉପରେ ମୁଁ ଯେ ତେଲ ଦେଇଥିଲି ଭଲ ଭାବରେ, ଗୋଟେ ଗୁଜୁରାତି, ଗୋଟେ ମାତ୍ର ଫାଳେ ଡାଲଚିନି ଆଉ ଗୋଟେ ତେଜପତ୍ରକୁ ଏମିତି ଦେଇଦେବି। ଦେଇ ଦେଇକି କିଛି ଏମିତି ଟିକେ ଭାଜି ନେବି। ଭାଜି ନେଇ ସାରିଲା ପରେ ଦେଖନ୍ତୁ, ମୁଁ ଯେ ମ୍ୟାରିନେଟ୍ କରିକି ରଖିଥିଲି ଆମର ମଟନଟିକୁ, ଏବେ ଆମର 20 ମିନିଟ୍ ହେଇଯାଇଛି। ମୁଁ ଏବେ ଖୋଲିଦେବି। ଆଉ ମୁଁ ମାତ୍ର ଗୋଟାଏ ଆଳୁ କାଟିକି ରଖିଥିଲି, ଏବେ ଆକୁ ଏମିତି ଗୋଳେଇ ନେବି। ଗୋଳେଇ ନେଲି। ଏବେ ମାଟି ହାଣ୍ଡିଟା ଆମର ଭଲ ଭାବେ ଗରମ ହେଇଯାଇଛି। ମୁଁ ଏବେ କ'ଣ କରିବି, ମଟନକୁ ଆଉ ଆଳୁକୁ ଦେଇଦେବି। ଏବେ ତାପରେ ମୁଁ କ'ଣ କରିବି, ମୁଁ ପୂର୍ବରୁ କାଟିକି ରଖିଥିଲି କିଛି ଧନିଆ ପତ୍ର, ଆଉ ଉପରେ ଏମିତି ଭଲ ଭାବରେ ଦେଇଦେବି। ତାପରେ ମୁଁ କ'ଣ କରିବି, ମାଟି ହାଣ୍ଡିର ତା ଘୋଡ଼ଣୀକୁ ଭଲ ଭାବରେ ଏମିତି ଘୋଡ଼େଇ ନେଲି। ଘୋଡ଼େଇ ନେଇ ସାରି ମୁଁ ଯେ ଆପଣମାନଙ୍କୁ କହିଥିଲି ଯେ ଅଟାକୁ ଏମିତି ପୁରା ଟାଣ ଶକ୍ତ ଅଟାକୁ ଏମିତି ଶକ୍ତ ଗୋଳା କରିକି ରଖିଥିଲି, ତାକୁ ମୁଁ ଏବେ କ'ଣ କରିବି, ତା ଚାରିପାଖରେ ଭଲ ଭାବରେ ଦେଇଦେବି। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଭଲ ଭାବରେ ଅଟାକୁ ଏମିତି ଚାରିପାଖରେ ଦେଇଦେଇଛି। ଦେଇ ସାରିଲା ପରେ ମୁଁ ଏବେ କ'ଣ କରିବି, ଏମିତି ଗୋଟେ କଣ୍ଟା ଚାମଚ ନେଇଯିବେ। କଣ୍ଟା ଚାମଚ ନେଇ ଜଷ୍ଟ ଏମିତି ଟିକେ ଟିକେ ଏମିତି ଚାରିପାଖରେ ଭଲ ଭାବରେ କଣା କରିନେବେ। ଏମିତି କଲେ କ'ଣ ହେବ, ଟିକେ ବାଷ୍ପ ବାହାରି ପାରିବ। ଆଉ ଭଲ ଭାବେ ଆମର ମାଟି ହାଣ୍ଡି ମଟନଟି ପ୍ରସ୍ତୁତ ହେଇଯିବ। ଆଉ ଗୋଟେ କଥା ମନେ ରଖିବେ ସାଙ୍ଗମାନେ, ୟାକୁ ମୁଁ ପୁରା ସିମ୍ ଆଞ୍ଚରେ 25ରୁ 30 ମିନିଟ୍ ଏମିତି ଛାଡ଼ିଦେବି। ଦେଖନ୍ତୁ ସାଙ୍ଗମାନେ, ଆମର ମାଟି ହାଣ୍ଡି ମଟନଟି 25ରୁ 30 ମିନିଟ୍ ହେଇଯାଇଛି। ଏବେ ମୁଁ କ'ଣ କରିବି, ଗ୍ୟାସ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେବି। ବନ୍ଦ କରିସାରି ଦେଖିବା ତଳକୁ ଖୋଲି ନେବି। ଖୋଲି ନେଇ ସାରିଲା ପରେ ଦେଖିବା କି ମାଟି ହାଣ୍ଡିର ମଟନ୍ କେତେ ପରିମାଣରେ ସିଝିଛି। ଦେଖନ୍ତୁ, ମୁଁ ଏବେ ନାଇଫ୍ ସାହାଯ୍ୟରେ ଭଲ ଭାବରେ ଖୋଲି ନେବି। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ମୁଁ ଅଟା ଗୋଳାକୁ ଯେଉଁ ଦେଇଥିନି ଆଉ ଉପରେ ଏମିତି ପୁରା ଖୋଲି ନେଇଛି। ଖୋଲି ନେଇ ସାରିଲା ପରେ ମୁଁ ଦେଖନ୍ତୁ ତା ଢାଙ୍କୁଣୀକୁ ଏମିତି ଖୋଲିବି, ଖୋଲି ଦେଖିବି ଯେ ଆମର ମଟନ୍ଟି କେତେ ପରିମାଣରେ ସିଝିଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ସିଝିଛି ଆଉ କେତେ ସୁନ୍ଦର ଭାବେ ମଟନ୍ଟି ଆମର ସିଝି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବେ ହେଇଯାଇଛି। ଆଉ ମୁଁ ଏମିତି ଖୋଲି ନେଇଛି। ଖୋଲି ନେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ଭାବେ କଲର୍ ବି ଆସିଛି ଆଉ କେତେ ସୁନ୍ଦର ଭାବେ ହେଇଯାଇଛି ଆମର ମାଟି ହାଣ୍ଡିର ମଟନ୍। ମୁଁ ସମ୍ପୂର୍ଣ୍ଣ ଭାବେ କାଢ଼ି ଦେଇଛି ମଟନ୍ଟିକୁ। ଦେଖନ୍ତୁ, ଆମର ପ୍ରସ୍ତୁତି ହେଇଯାଇଛି ବାରିପଦା ଫେମସ୍ ମାଟି ହାଣ୍ଡି ମଟନ୍। ଆପଣମାନଙ୍କୁ ଏଇ ରେସିପିଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।